ସୁବର୍ଣ୍ଣପୁର ଜିଲ୍ଲା ପ୍ରତିଷ୍ଠା ଦିବସରେ ରାହାଗିରି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଓଡ଼ିଶା ଦିବସ ପାଳନ ସହିତ ଜିଲ୍ଲା ପ୍ରତିଷ୍ଠାର 30ତମ ବର୍ଷ ପାଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହାକୁ ସ୍ମୃତି ବିଜଡ଼ିତ କରିବା ପାଇଁ ଚଳିତ ବର୍ଷ ଏହି ଉତ୍ସବକୁ ରାହାଗିରି ମାଧ୍ୟମରେ ରାଜରାସ୍ତାରେ ପାଳନ କରାଯାଇଛି। ଅପରାହ୍ନ 4ଟା ସମୟରୁ ସହରର ଆମ୍ବେଦକର ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ରାହାଗିରି ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, କଳାକାର ବର୍ଗ ଓ ଜନସାଧାରଣ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ନୃତ୍ୟ, ସଙ୍ଗୀତ, କୌତୁକ ପୋଷାକ, ଯୋଗାସନ ଇତ୍ୟାଦି ପ୍ରଦର୍ଶନ କରିଥିଲେ। ଏହା ସହିତ ସମସ୍ତ ଜନସାଧାରଣ ତଥା ମହିଳାମାନେ ରଙ୍ଗୋଲି, ଚିତ୍ରାଙ୍କନ, ମେହେନ୍ଦି, ଫଟୋଗ୍ରାଫି, କଳା ପ୍ରଦର୍ଶନ, ମ୍ୟାଜିକ୍ ଶୋ ଓ ଟେରାକୋଟା ମାଧ୍ୟମରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ପରେ ପରେ ବ୍ଲକ ଛକଠାରେ ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହିତ ଜିଲ୍ଲାର ସୁନାମଧନ୍ୟ କଳାକାର ତଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶ ଆତ୍ମବୋଧ ନୃତ୍ୟ ତଥା ଲୋକନୃତ୍ୟ, ଓଡ଼ିଆ ସଙ୍ଗୀତ ଓ ଲୋକଗୀତ ପ୍ରଭୃତି ପରିବେଷଣ କରାଯାଇଥିଲା। ଜିଲ୍ଲାରେ ପ୍ରଥମ ଥର ଲାଗି ରାହାଗିରି ମାଧ୍ୟମରେ କାର୍ଯ୍ୟକ୍ରମ ହେଉଥିବାରୁ ହଜାର ହଜାର ଲୋକ ଏହି ଉତ୍ସବର ଭରପୁର ମଜା ଉଠାଇଥିବା ବେଳେ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା। ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି ତେବେ ଡେରି କାହିଁକି, ଆମକୁ ଜଣାନ୍ତୁ, ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।